ଜାଡ଼ି ଶାଶୁ ଘରକୁ ଆମେ ନେଇକି ଯାଇଥିଲୁ ରଜ ଭାର ହୋଇଛି ତା ସଦ ଆଉ ନେଇକି ଆସିଥିଲୁ। ତାପରେ ଆମେ ଆସିକି ଏଠି ତାପରେ ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କରିଥିଲେ। ଖାଇବାର ଆଇଟମ୍ କରିଥିଲେ ଭାତ, ଡାଲି କରିଥିଲେ, ଆଉ ଖଟା କରିଥିଲେ, ଆଉ ମଟନ୍ କରିଥିଲେ, ଚିକେନ୍ କରିଥିଲେ, ଆଉ ଲାଷ୍ଟ ଆଇଟମ୍ କ୍ଷୀରି କରିଥିଲେ। ସମସ୍ତେ ତ ଖାଇଲେ, ମୁଁ ଟିକେ ପଛରେ ଖାଇଲି। ମୁଁ କାରଣ ଦବା ନେବା ଟିକେ କରୁଥିଲି। ଆଉ ଆଉ ଇଏ ତ ମାକିଡ଼ିଟା ବସିଛି ଝିଅଟା, ତମା ତା ମାଆକୁ ଖୋଇ ଦେଉନି, ଖାଲି ଆସିକି ବସୁଛି ବସୁଛି। ତା ମାଆଟା ଖାଇପାରିଲାନି। ମଟନ୍ ଟିକେ ଖାଇଥାନ୍ତା ଟାଣିକି, ଭାତ ଟିକେ ଖାଇଥାନ୍ତା, ତା ପାଇଁ ଜମା ଖାଇପାରିଲାନି। ଇଏ ହେଉଛି ଦାନ୍ତି। ହଁ, ଆସିକି ସବୁ ନେଇକି ଯାଇଥିଲୁ ମିଠା ମିଠି ସବୁ। ତାପରେ ବଡ଼ ଥାଳିଆରେ ତାକୁ ସବୁ ବାଢ଼ି ଦେଇକି ତାପରେ ତାଙ୍କ ଗାଁ ଲୋକ ସବୁ ଡାକି ଆଣିଲେ। ଡାକି ଆଣିକି ସବୁ ଚେୟାରରେ ବସେଇ ଦେଇଛନ୍ତି ତାକୁ। ଚେୟାରରେ ବସେଇ ଦେଇଛନ୍ତି, ଦେଖ କେମିତି ସବୁ ବସିଛନ୍ତି। ଆଉ ଅଧେ ସବୁ ଅଛନ୍ତି, ସବୁ ଭିଡ଼ିଓ ମୋରି ଭଳିଆ ଭିଡ଼ିଓ କରୁଛନ୍ତି। ଇଏ ହେଲେ ତାଙ୍କ ନିଜ ଶାଶୁ। ଶାଶୁ ପ୍ରଥମେ ତାଙ୍କୁ ଖୋଇଦେବେ। ଖୋଇ ଦେଇ ସାରିଲା ପରେ ଦାଡ଼ିକି ଗୋଟେ ଜୁହାର ହେଲା। ଜୁହାର ହେଇସାରିଲା ପରେ ସିଏ ତାପରେ ଆଉ ତାଙ୍କର ସବୁ ଯେତିକି ସବୁ ବସିଛନ୍ତି ସମସ୍ତେ ଜଣେ ଯିବେ ତା ପାଟିରେ ଖୋଇକି ଆସିବେ। ଖୋଇଦେଲେଣି, ଫଟୋ ଭିଡ଼ିଓ। ଏ ସବୁ ଭାଉଜମାନେ। ଆଉ ସେପଟେ ସାଇଡ଼୍ରେ ଜାଣିହାଡ଼ିରେ ଡାହାଣ ସାଇଡ଼୍ରେ ବସିଛି ବଡ଼ ବୋଉ, ଆଉ ଏପଟେ ତାଙ୍କ ସାଇଡ଼୍ରେ ବସିଛନ୍ତି ଭାଉଜ। ଗାଡ଼ି ଖାଉଛି ମାନେ ଗିଳି ପକାଉଛି, ନ ଖାଇଛି ବର୍ଷ ସାରା ନ ଖାଇଛି ସେଇଭଳିଆ। ତା ପାଖରେ ସବୁ ଯୋଗାଡ଼ିକି ଦେଇଛନ୍ତି, ସବୁ ଖାଇବ। ଧୀରେ ଧୀରେ ଖା, ତଣ୍ଟିରେ ନାଗିଯିବ। ଗାଡ଼ି ଗାଡ଼ି ଟିକେ ରେଷ୍ଟ ନେଇ ଖାଉଛି, ପାଣି ଟିକେ ଟିକେ ପିଉଛି। ଆଉ ଏକା ସାଙ୍ଗରେ ସବୁ କ'ଣ ଥୋଡ଼ି ଖାଇପାରିବ? ଖାଉଛି ତାର ଆରାମସେ ବସିକି ଖାଉଛି, କିଛି ଅସୁବିଧା ନାହିଁ। ଚକା ଭାଇ ଭିଡ଼ିଓ କରୁଛି ମୋର, ମୁଁ ତାଙ୍କର ଭିଡ଼ିଓ କରୁଛି। ରଜ ଭାର ସଜ ଭାର ଖାଉଛି ଗାଡ଼ି। ହେ ଖାଇଲା ଆଉ ଲାଖିଗଲା ତଣ୍ଟିରେ। ଆଉ କହୁଛି ଧୀରେ ଧୀରେ ଖାଇବୁ, ଏତେ ଖାଇବୁନି। ଖାଇଲା ଆଉ ପିଠି ଟିକେ ଆଉଁସି ଦେଉଛି ବଡ଼। ସେମାନେ ଆଉ ଟିକେ ପାଣି ଗ୍ଲାସ୍ଟା ନେ ପିଇଦେ ଟିକେ, ତଣ୍ଟିରେ ଲାଖିଗଲା। ପାଣି ପିଇଲା, ପାଣି ପିଇ ଖାଇ ସବୁ ଖାଇବୁ, ତାପରେ ଉଠିବୁ। ହଁ, ବାପା ଛିଡ଼ା ହେଇଛନ୍ତି ସେଠି।